ଅଜା ମୁଁ ଏଠି କିଛି ବାହାନା କରିବାକୁ ଆସିନି କି କୌଣସି ଏଣୁ ତେଣୁ କଥା କହି ଆପଣଙ୍କର ମନ ବହଲେଇବା ପାଇଁ ଆସିନି। ଆପଣ କହିଲେ ନା ଏଇ ଘର ଛାଡ଼ି ଚାଲିଯିବା ପାଇଁ, ଆପଣ ମୋ ମୁହଁ ବି ଦେଖିବେନି ବୋଲି ମୋତେ କହିଲେ। ସତ କହିବାକୁ ଗଲେ ଆପଣ ମୋ ଉପରେ ବହୁତ ଉପକାର କରିଛନ୍ତି ଅଜା, ତେଣୁ ମୁଁ ମୋ ମୁହଁ ଦେଖାଇ ଆପଣଙ୍କୁ ଆଉ ବିରକ୍ତ କରିବିନି। ବାସ୍ ଏଇଆ କହିବାକୁ ଆସିଛି ଯେ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି ଯାଉଛି। ଯିବା ପୂର୍ବରୁ ଆପଣ ମୋତେ ଟିକେ ଆଶୀର୍ବାଦ କରିଦିଅନ୍ତୁ ଅଜା, ଆପଣଙ୍କର ଆଶୀର୍ବାଦ ମୋତେ ନିହାତି ଦରକାର। ବହୁତ ବହୁତ ଧନ୍ୟବାଦ ଅଜା, ବହୁତ ବହୁତ ଧନ୍ୟବାଦ। ଘୃଣାରେ ହଉ ପଛେ, କିନ୍ତୁ ମୋତେ ଆପଣଙ୍କର ଆଶୀର୍ବାଦ ମିଳିଗଲେ। ଆପଣମାନେ ମୋତେ ଖାଇବାକୁ ଦେଇଛନ୍ତି, ଆଶ୍ରୟ ବି ଦେଇଛନ୍ତି, ତା ସହିତ ବହୁତ ଭଲ ପାଇବା ବି ଦେଇଛନ୍ତି। ମୋର ବାପା କିଏ ମା କିଏ ଏ କଥା ତ ମୁଁ ଜାଣିନି, କିନ୍ତୁ ଆପଣ ମୋତେ ବାପାଙ୍କର ସ୍ନେହ ଦେଇଛନ୍ତି। ଆପଣଙ୍କର ଇଏ ଋଣ ମୁଁ ଏଇ ଜନ୍ମରେ କେବେ ବି ଶୁଝିପାରିବିନି, ଜାଣତରେ ହଉ କି ଅଜାଣତରେ। ମୁଁ କେବେ ବି କାହା ମନରେ ଦୁଃଖ ଦେବାକୁ ଚାହିଁନି, ତଥାପି ମୋ ଦ୍ୱାରା ଯଦି କିଛି ଭୁଲ ହେଇଯାଇଛି ତାହେଲେ ମୋତେ କ୍ଷମା କରିଦେବେ ଅଜା, ମୋତେ କ୍ଷମା କରିଦେବେ। ହଉ ହେଲା ହେଲା ହେଲା, ଫେଣିରେ ଜଗନ୍ନାଥ ତୋର ମଙ୍ଗଳ କର, ତୋର ପୂର୍ବ କଥା ସବୁ ମନେ ପଡ଼ିଯାଉ, ଭଲରେ ଭଲରେ ତୁ ତୋ ଘର ଲୋକଙ୍କ ପାଖେ ପହଞ୍ଚିଯା। ଅନ୍ୟମନସ୍କ ହେଇ ଗାଡ଼ିରେ ବସି ପଡ଼ିଥିଲି, ତୁ ଏତେ ଭଇଁସାଇ ହେଇଯାଇଛୁ, ଗୋଟେ କାମ କରୁଛୁ ଏଠି ବସିଥା, ମୁଁ ତୋ ପାଇଁ ପାଣି ନେଇକି ଆସୁଛି। ନାଇଁ ବିକ୍ରେତା, ମୋ ପାଇଁ ପାଣି ଆଣିବା ଏବେ ନିହାତି ଦରକାର ନୁହଁ, ଯାହା ନିହାତି ଦରକାର ସେଇ କଥା ମୁଁ ତମକୁ କହୁଛି, ତମେ ଶୁଣ।
ଷାଠିଏ ଏକର ଜାଗା ତୋ ହଜବେଣ୍ଡ ନାଁରେ ହେଇଯିବ ନା? ତାହେଲେ ଚାଲ, ଆଜି ମୁଁ ତୋତେ ବାହାଇ ତୋ ହଜବେଣ୍ଡ ହେଇଯିବି। দেখি পারুছ এই হচ্ছে সেই ষাঠিয়ে একর জায়গার কোর্ট পেপর। এই পেপরের সাইন কর, সে জায়গার মালিকানা আমার নামে করে দে। নে সাইন কর। আরে সাইন কর জলদি। আরে মু তো ভুলি যাইছি তো হাত গোড় বন্ধা হয়েছি বলে। আবে অনেক কোণ বে, বুড়ার হাতটা খোলি দিও, সে এটি সাইন করিব। না মু সে পেপরে সাইন করিবিনি, কেবে বি করিবিনি। আবে বুড়া, তু সাইন করিবুনি? তু বুড়া হলুনু, তোর আউ মরিবাকু ডর নাই। কিন্তু এ ঝিও কথা টিকে ভাব, ভাব সে ঝিও কথা। তু বুঝি পারুছু তো, এ পেপরে সাইন নকলে কোন হেব তার অবস্থা? মু মরি যিবি পছে, হেলে এ পেপরে কেবে বি সাইন করিবিনি, কেবে নুহ। এই রাজা, দেখ বুড়া, তোতে মু ভালরে ভালরে কইলি তু রাজি হেলুনি। হউ ঠিক আছে, মো পাখে আউ কোনসি রাস্তা নাই, মতে বাধ্য হই তো নাতুণীকে বাহাবাকু পড়িব। তু তু মো কোচি ধরে হাত মার না, তার কিছু বি ক্ষতি করনি। এ বুড়া, নাতুণী পাখে মোর সেমিতি কিছু ইন্টারেস্ট নাই, মোর জাগা দরকার, জাগা। তু কহুছ না তো নাতুণীকে যে বাহাব সে ষাঠিয়ে একর জাগা তা না রহিযিব, তেণু তো নাতুণীকে মু বাহাই সারলা পরে সে জাগাটা মো না রহিলা পরে মু তাকু ডিভোর্স করদেবি। আর তু তো ডিভোর্স নাতুণীকে ধরি বুলুথিবু, আর মু এই মেরান ড্রাইভে থাকা ষাঠিয়ে একর জায়গা ধরি বুলুথিবি। আজ দিন সারা তুমি কুয়াড়ে যাইছিল, ঘরে তো বিলকুল বি নথিল। রিয়া তোমাকে আজ খোঁজুছিল, তুমি কোন তাকু দব বলি কইছিল? ও মাই গড, মু তো রিয়া কথা পুরা ভুলি যাইছি। অ্যাকচুয়ালি গোটে ইম্পর্টেন্ট বিজনেস মিটিং রহিছিল, সেই টেনশনে সবু ভুলি যাইছি। ইম্পর্টেন্ট বিজনেস মিটিং, কিতে মিছ কহুছন্তি এ রাখব বাবু। হ্যাঁ, আপনি একদম ঠিক কথা কইছেন্তি, আপনকর সতর গোটে বহুত ইম্পর্টেন্ট বিজনেস মিটিং থিলা। এতে ইম্পর্টেন্ট বিজনেস মিটিং যে আপনি কতবেলা যাই অফিসে তো কতবেলা যাই ক্যাফেরে বসে যাওয়া। রজত সাঙ্গে হবনি, খুশি বাহাঘর রজত সাঙ্গে হবনি, ই আপনি কম কুচ বাপা? আচ্ছা আপন এমিতি কাহি কুচন্তি এই সময়রে? কেতে খুশি মো বাপা মা আসছন্তি মো বাহাঘর ডেট পকা করিয়া পাই, এই সময়রে আপন তাঙ্কু এমিতি কহুচন্তি তাঙ্ক মন কষ্ট হবনি? আপন ইয়ে কোন কহুচন্তি সূর্যকান্ত বাবু? আপন আপনার নাতুণী সহ মো পুয়ার বাহার করা এটিকে ডাকি আনি এ কথা কই আপনার আমার অপমানিত করু না তো?
ଦେଖନ୍ତୁ, ଆପଣମାନେ ମୋତେ କ୍ଷମା କରନ୍ତୁ, ମୁଁ କହିଲି ବାହାଘର ହେଇପାରିବନି ମାନେ ବାହାଘର ହେଇପାରିବନି। ଆପଣମାନେ ଏଥର ଆସନ୍ତୁ। ଆପଣ ଯାହା କରୁଛନ୍ତି କିଛି ଭଲ କରୁନାହାନ୍ତି ସୂର୍ଯ୍ୟକାନ୍ତ ବାବୁ। ମୁଁ ଯାହା କହିଛି ବହୁତ ଭାବିଚିନ୍ତି କହିଛି, କିନ୍ତୁ ବାପା ମୁଁ ମୋର ନିଷ୍ପତ୍ତି ଶୁଣେଇ ସାରିଛି, ତମକୁ କ'ଣ ଆଉ ଥରେ ଅଲଗା କହିବାକୁ ପଡ଼ିବ ବାବୁ? ଆପଣମାନେ ଦୟାକରି ଆସନ୍ତୁ। ଆପଣ ଯଦି ରଜତର ବାହାଘର ଖୁସି ସାଙ୍ଗରେ କରିବେନି, ତାହେଲେ ଖୁସିର ବାହାଘର କାହା ସାଙ୍ଗରେ କରିବେ? ଖୁସିର ବାହାଘର ଏଣି ସାଙ୍ଗରେ ହବ, ଏଣି ସାଙ୍ଗରେ ଏଣି ସାଙ୍ଗରେ ହବ। ଖାସ୍ ସେଇଥିପାଇଁ ମୁଁ ସେଇ ମୁହୂର୍ତ୍ତରେ ନିଷ୍ପତ୍ତି ନେଲି ଯେ ଖୁସିର ବାହାଘର ରଜତ ସାଙ୍ଗରେ ନୁହଁ, ବରଂ ଫେଣି ସାଙ୍ଗରେ ହବ। ବାପା କୋଉଠି କ'ଣ ହେଇଗଲା ସେଇ କଥାକୁ ନେଇ ଆପଣ ବାହାଘର ଭାଙ୍ଗିଦେବାଟା ଠିକ୍ ନୁହେଁ। ଆଉ ଯଦି ଆପଣ ସେସବୁ ଜାଣିକି ବି ଏମିତି ନିଷ୍ପତ୍ତି ନେଉଛନ୍ତି, ତାହେଲେ ମୁଁ ଆପଣଙ୍କୁ ଆଉ କ'ଣ କହିବି? ବାପା ଆପଣ ଯେଉଁ ନିଷ୍ପତ୍ତି ନେଇଛନ୍ତି ଠିକ୍ ନିଷ୍ପତ୍ତି ନେଇଛନ୍ତି, ମୁଁ ବି ମନେ ମନେ ସେଇଆ ଭାବୁଥିଲି। ତାହେଲେ ଆଉ ଶୁଭ କାମରେ ଡେରି କାହିଁକି? ମୁଁ ଏବେ ଯାଇକି ପଣ୍ଡିତଙ୍କ ସହିତ ଫୋନ୍ରେ କଥା ହେଇଯାଉଛି, ଖୁସି ଆଉ ଫେଣିର ବାହାଘର ପାଇଁ ଶୁଭ ମୁହୂର୍ତ୍ତ ବାହାର କରୁଛି। ଠିକ୍ ଅଛି, ଯା। ମୋତେ କ୍ଷମା କରିଦେବୁ ଖୁସି, ତୋର ପ୍ରକୃତ ଖୁସି କେଉଁଠି ଅଛି ସେ କଥା ଜାଣିବା ପାଇଁ ଆରମ୍ଭରୁ ମୁଁ ଭୁଲ କରିଦେଇଛି, କିନ୍ତୁ ଏବେ ମୋ ଭୁଲକୁ ମୁଁ ସୁଧାରି ପାରିଛି। ଏବେ ତ ମୁଁ ତୁମ ଦୁଇ ଜଣଙ୍କର ବାହାଘର ଖୁବ୍ ଧୁମଧାମରେ କରିବି। ହାଇ ଖୁସି ଦିଦି, ତମର ଆଉ ବିଗ୍ରଦଙ୍କର ବାହାଘର ହବ? ୱାଓ, ତାହେଲେ ତ ବହୁତ ମଜା ହବ। ତମେ ଜାଣିଛ ମୁଁ ତମ ବାହାଘର ଦିନ ଏମିତି ହେଇକି ବହୁତ ଡ୍ୟାନ୍ସ କରିବି। ହଁ ନନା, ଆସନ୍ତା ଶୁକ୍ଳପକ୍ଷ ପଣ୍ଡିତ ବାରକୁ ଶୁଭଦିନ ଅଛି, ଏଇଦିନ ବିଭାଘର କଲେ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ହଁ ହଁ ନନା, ସେଇଦିନ ଆମେ ବାହାଘର କରିବା, ଏ ବିଷୟରେ ମୁଁ ବାପାଙ୍କ ସହିତ କଥା ହେଉଛି। ପଣ୍ଡିତ ବାରକୁ ମାତ୍ର ଆଉ ତିନି ଦିନ ବାକି ରହିଲା, ତମେ ଗୋଟେ କାମ କର, ଯାଇ ଅନୁକୂଳ କାର୍ଯ୍ୟ ଆରମ୍ଭ କରିଦିଅ, ଆଉ ତା ପରଦିନ ମଙ୍ଗଳକୃତ କରିବ, ଆଉ ତା ପରଦିନ ବାହାଘର ହବ କ'ଣ? ହଁ ହଁ ନନା, ବେଦି ଉପର ଠାରୁ ଆରମ୍ଭ କରି ବାହାଘରର ସବୁ ଦାୟିତ୍ୱ ଆପଣ କର। ଆଜ୍ଞା ଆଜ୍ଞା, ନିଶ୍ଚୟ ଆସ। ରଖୁଛି ନନା। ଆଜ୍ଞା ପ୍ରଣାମ। ହଉ।
ବାପା ପଣ୍ଡିତଙ୍କ ସାଥିରେ କଥା ହେଇଗଲି। ପଣ୍ଡିତ କହିଲେ ବାହାଘର ବୁଧବାର ଦିନ ପାଇଁ ଭଲ ଅଛି। କ'ଣ ହେଲା ତମେ ମୋତେ ଦେଖି ଏମିତି ବ୍ୟସ୍ତ ହୋଇପଡ଼ିଛ କ'ଣ ପାଇଁ? ବହୁତ ସୁନ୍ଦର ହେଇଛି। ଖୁସି ମୋତେ ବାହା ହେବା ପାଇଁ ସତରେ ତମେ ଏତେ ଖୁସି ଅଛ? ଖୁସି ସତ କଥା କହିବାକୁ ହେଲେ ତମକୁ ବାହା ହେବା କଥା ଶୁଣିବା ପରଠୁ ମୁଁ ବି ବହୁତ ଖୁସି ଅଛି। ତମେ ମୋ ଜୀବନସାଥୀ ହେବାକୁ ଯାଉଛ ଖୁସି, ଏଇଟା ମୋ ପାଇଁ ସବୁଠୁ ବଡ଼ ଭାଗ୍ୟ। ମୁଁ ତ ତମ ଛଡ଼ା ଅନ୍ୟ କାହା କଥା ଚିନ୍ତା ବି କରିପାରୁନି ଖୁସି। ତମେ ମୋତେ ଏତେ ଭଲ ପାଅ, ଏ କଥା ଆଗରୁ କହିଦେଇଥାନ୍ତ ହେଲେ ଏତେ ବାଟ ଯାଇ କଥା ହିଁ ଯାଇନଥାନ୍ତା। ସେତେବେଳେ ପର୍ଯ୍ୟନ୍ତ ମୁଁ ଏଇ ବିଷୟରେ ସବୁକିଛି କନଫର୍ମ ନ ହେଇଛି, ସେତେବେଳେ ଯାଏ ମୁଁ କେମିତି କହିଦେବି ଯେ ତମେ ବଞ୍ଚିଛ ବୋଲି? କେମିତି ଘର ଲୋକମାନଙ୍କୁ ବିଶ୍ୱାସ ଦେବି ଯେ ମୁଁ ଯାହା କହୁଛି ସତ କହୁଛି? ଆଲିଆ, ଆରେ କରଣ କୁଆଡେ ଗଲେ? ସେ ତ ଏଇଠି ଥିଲେ, ହଠାତ୍ କୁଆଡେ ଅଦୃଶ୍ୟ ହେଇଗଲେ ସେ। ତୁ ଏପଟ ସେପଟ ହେଇ କଣ ଖୋଜୁଛୁ? ଦେଖ ମା, ଆଖିରୁ ଲୁହ ଗଡ଼େଇ ଆଉ କିଛି ଲାଭ ନାହିଁ। କରଣର ପିଣ୍ଡଦାନ କାମ ସରିଗଲା, ଏବେ ତୋ ବାହାଘର ପାଇଁ ଏ ଘରେ ଆଉ କୌଣସି ସମସ୍ୟା ନାହିଁ। ଆପଣ ମୋତେ କ୍ଷମା କରିଦିଅନ୍ତୁ ଆଣ୍ଟି, କରଣ ଯେତେବେଳେ ଛୋଟ ପିଲା ଥିଲେ ସେତେବେଳେ ତାଙ୍କର କେବଳ ଗୋଟିଏ ହିଁ ସ୍ୱପ୍ନ ଥିଲା, ଗୋଟେ ବଡ଼ ରେଷ୍ଟୁରାଣ୍ଟ କରିବା। ଆଉ ମୁଁ ତାଙ୍କୁ ପ୍ରମିସ୍ କରିଥିଲି କି ମୁଁ ଏ ସ୍ୱପ୍ନରେ ତାଙ୍କୁ ହେଲ୍ପ କରିବି, କିନ୍ତୁ ମୁଁ ତାଙ୍କ ପାଇଁ କିଛି ବି କରିପାରିଲିନି ଆଣ୍ଟି, କିଛି ବି କରିପାରିଲିନି। ଏବେ ସେସବୁ କଥା ଉଠେଇ ଆଉ କିଛି ଲାଭ ନାହିଁ ମା, ଆଗକୁ ତୋର ବହୁତ ଲମ୍ବା ଜୀବନ ଜିଇଁବାରେ ଅଛି ରେ, ତୁ ତା ଉପରେ ଧ୍ୟାନ ଦେ। ତୁ କ'ଣ ଟିକେ ଭାଙ୍ଗ ଭାଙ୍ଗ ମାରିଦେଇଛୁ କି? ନାଇଁ ନାଇଁ ମାଉସୀ, ଭାଙ୍ଗ ମଦ ନିଶା ସବୁ ମୁଁ କିଛି ବି କରିନାହିଁ କି ଆଗକୁ ବି କରିବି ନାହିଁ। ତାହେଲେ ତୁ ଏମିତି ପାଗଳଙ୍କ ଭଳିଆ କ'ଣ ବ୍ୟବହାର କରୁଛୁ? ଯୋଉ ଝିଅ ସାଙ୍ଗରେ ତୋର ବାହାଘର ଠିକ ହେଇଥିଲା, କଥା ମୁଦି ପିନ୍ଧା ପର୍ଯ୍ୟନ୍ତ ଯାଇଥିଲା, ସେ ଝିଅ ଏବେ ତତେ ଛାଡ଼ିକି ଫେଣିକୁ ବାହା ହେବାକୁ ଯାଉଛି। ତତେ ଏସବୁ ଦେଖିକି ଈର୍ଷା ଲାଗୁନି, ରାଗ ବି ଲାଗୁନି? ମୁଁ ଏଠି ବାହାଘରକୁ ନେଇକି ଏତେ ଟେନସନରେ ଅଛି, ଆଉ ତୁ ଚୁପଚାପ ଆସି ମୁଟିରୁ ମେହେନ୍ଦିରେ ମଣ୍ଡପ ସଜାରେ ଲାଗି ପଡ଼ିଲୁଣି। ଆରେ ତୁ କ'ଣ ଭୁଲିଗଲୁଣି ଆମ ଭିତରେ କ'ଣ କଥା ହେଇଥିଲା? ହଁ ମାଉସୀ, ମୁଁ ସେସବୁ କଥା ପୁରାପୁରି ଭୁଲି ଯାଇଛି, ଆଉ ଭଲ ହବ ତମେ ବି ସେସବୁ କଥା ଭୁଲିଛ। ଖୁସି ଯଦି ଫେଣିକି ବାହା ହେଇ ଭଲରେ ରହିବାକୁ ଚାହୁଁଛନ୍ତି, ମୋତେ ବାହା ପାଇଁ ଚାହୁଁନାହାନ୍ତି, ତାହେଲେ ମୁଁ ତାଙ୍କୁ ବାଧ୍ୟ କରିବାଟା ସମ୍ପୂର୍ଣ୍ଣ ଅନୁଚିତ। କ'ଣ କହିଲୁ? ତୁ ଖୁସିକୁ ବାହା ହବୁନି? ତାହେଲେ ଆଜି ଖୁସିର ସଙ୍ଗୀତ ଆଉ ମେହେନ୍ଦିରେ ମୁଁ ଯେଉଁ ପ୍ଲାନ୍ କରିଛି ସେଥିରେ ତୁ ମୋତେ ସପୋର୍ଟ କରିବୁନି? ନାଇଁ ମାଉସୀ, ମୁଁ ତୁମକୁ ଆଉ ସପୋର୍ଟ କରିପାରିବିନି। ତମ ଇଚ୍ଛା, ତମେ ଯାହା ହେଉଛି ସେୟା କର, କାହିଁକିନା ମୁଁ ଏସବୁ ଚକ୍କରରେ ପଡ଼ିବାକୁ ଚାହୁଁନି।
ଯେତେବେଳେ ଅଜା ନିଜେ ଖୁସିଙ୍କ ବାହାଘର ଫେଣି ସହିତ ଠିକ୍ କରିସାରିଛନ୍ତି, ଏ କଥାରେ ମୁଁ ତାଙ୍କୁ ବିରୋଧ ନକରି ବରଂ ତାଙ୍କୁ ସପୋର୍ଟ କରିବାର ଅଛି। ଦେଖ ରଜ, 60 ଏକର ଜାଗା ଆମ ହାତକୁ ଆସିବ, ତାପରେ ମୁଁ ତତେ 5-10 ଲକ୍ଷ ଟଙ୍କା ଦେବି। ଥରେ ଖାଲି ଖୁସି ସାଙ୍ଗରେ ତୋର ବାହାଘର ହେଇଯାଉ, ଆମେ ଦୁଇ ଜଣ ପୁରା ମାଲାମାଲ ହେଇଯିବା। ଏ କଥା ତୁ ଚିନ୍ତା କରୁନୁ କ'ଣ ପାଇଁ, ଅନ୍ୟାୟରେ ଉପାର୍ଜିତ ଧନ ମୋର ଦରକାର ନୁହଁ। ଖୁସି ଫେଣି ଦୁଇ ଜଣ ବାହା ହେଇକି ଯଦି ଭଲରେ ରୁହନ୍ତି ସେଥିରେ ମୁଁ ବହୁତ ଖୁସି ହେବି, କାହିଁକି ନା ଖୁସିଙ୍କର ମଙ୍ଗଳ ମୁଁ ଚାହେଁ। ଆସୁଛି। ପାଗଳ ହେଇଗଲାଣି ରଜତ। ଏ ଶାଢ଼ୀ ନାଇଁ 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 ଏଇଟା ଜମା ବି ହବନି, ନାଇଁ ଏଇଟା ଦେଖ ମୁଁ ଶାଢ଼ୀ ଗୁଡ଼ା କାହିଁକି କିଣୁଥିଲି କେଜାଣି, ମୁଁ ତାକୁ ପିନ୍ଧିଲା ପରେ ଜମା ବି ଆଲିଆର ମା ଭଳିଆ ଦେଖାଯିବିନି, ନାଇଁ ମାନେ ଯଦି କନ୍ୟାର ମା ଭଳିଆ ଦେଖାଯିବିନି ତାହେଲେ ଲାଭ କ'ଣ ଯେ। ନାଇଁ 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 ଏମିତି ଯଦି ନାଇଁ ନାଇଁ କହିକି ବସିଯିବି ତାହେଲେ ହବନି, ମୋତେ ଯାହା ଦେଲେ ସପିଂ କରିବାକୁ ପଡ଼ିବ, କାହା ପାଇଁ ହଉ କି ନ ହଉ ମୋ ପାଇଁ ତ ମୋତେ ସପିଂ। ଏଇଟାକୁ ତ ମୁଁ ଜମା ବି ଦେଖିନଥିଲି, ଏଇଟା ତ ମୋ ବାହାଘରର ନେକଲେସ୍, ମାନେ ଏଇ ହାରଟାକୁ ପିନ୍ଧିକି ମୁଁ ପ୍ରଥମ ଥର ଶାଶୁଘରକୁ ଆସିଥିଲି, କେତେ ସୁନ୍ଦର ଦେଖାହଉଛି, ପୁରା ଦାଉ ଦାଉ ହେଇକି ଜଳୁଛି। ଆଚ୍ଛା ବର୍ତ୍ତମାନ ଆମ ଖୁସି ପରୀକ୍ଷା ଦେଇସାରିଲା, ବର୍ତ୍ତମାନ ଏଥରକ ପାଳି ହେଉଛି ଆମ ବରବାବୁଙ୍କର, ଆମେ ଟିକେ ଦେଖିବା ନା ନାହିଁ, ସେ ଟିକେ ପରୀକ୍ଷା ଦିଅନ୍ତୁ ଆମ ଖୁସିକି ସେ କେତେ ଭଲ ପାଉଛନ୍ତି ଆମେ ଦେଖିବା ନା ନାହିଁ। ମାଇଚିଆଟାଏ ରଜତ, ଯାହାକୁ ସେ ନିଜେ ବାହା ହେଇଥାନ୍ତା ତାରି ଆଖି ସାମ୍ନାରେ ତାକୁ ଆଉ କିଏ ବାହା ହବ, ହେଲେ ୟାକୁ ଏତେ ଟିକେ ବି ଫରକ ପଡ଼ୁନି, ଇଏ ତ ପୁରା ଖୁସିରେ ନାଚ ଗୀତକୁ ଦେଖିକି ପିଇ ଯାଉଛି। ଦେଖ କଥା ଯଦି ଏପର୍ଯ୍ୟନ୍ତ ଆସିକି ପହଞ୍ଚିଲାଣି ତାହେଲେ ଭେଣୀଙ୍କୁ ବି ଖୁସିଙ୍କର ଫେଭରେଟ୍ ସଙ୍ଗରେ ଡ୍ୟାନ୍ସ କରିବାକୁ ପଡ଼ିବ। ଠିକ୍ ଅଛି ମୁଁ ଡ୍ୟାନ୍ସ କରିବି, କିନ୍ତୁ ଏଥିପାଇଁ ମୋ ସହିତ ଖୁସିଙ୍କୁ ବି ଡ୍ୟାନ୍ସ କରିବାକୁ ପଡ଼ିବ। ହଉ ଠିକ୍ ଅଛି, ଆମେ ଏଥିରେ ରାଜି ଅଛୁ, ଖୁସି ଆପଣଙ୍କ ସହିତ ଡ୍ୟାନ୍ସ କରିବ। ରୁହ, ଏମିତି କେମିତି ହବ, ମୁଁ କାହିଁ ତାଙ୍କ ସହିତ ଡ୍ୟାନ୍ସ କରିବି, ମୁଁ ତ ପୁଣି ମୋ ପରୀକ୍ଷା ଏକା ଦେଲି ନା, ତାଙ୍କୁ ବି ଏକା ଦେବାକୁ ପଡ଼ିବ। ହଁ ଭାଇ ଏଟା ବି ତ ପୁରା ଏକଦମ ଠିକ୍ କଥା। ଆରେ ଏକି କଥା, ମୁଁ ଏମିତି ଏକା ପରୀକ୍ଷା ଦେଇପାରିବିନି, ଖୁସିଙ୍କୁ ବି ମୋ ସହିତ ଡ୍ୟାନ୍ସ କରିବାକୁ ପଡ଼ିବ। ଦେଖିଲୁ ତ ରାନୀ, କହିଦେ ତାଙ୍କୁ, ସେ ବୋଧେ ଏକା ପରୀକ୍ଷା ଦେବା ପାଇଁ ଡରି। ଓ ହ୍ୟାଲୋ, ମୁଁ ଜମା ବି ଡରିନି। ଆଚ୍ଛା ତାହେଲେ ଏକା ଡ୍ୟାନ୍ସ କରୁନୁ। ଆରେ ମୁଁ କହିଲି ନା ମୋତେ ତମ ସହିତ ଡ୍ୟାନ୍ସ କରିବାର ଅଛି। ମୁଁ ପୁଣି ଏକା ଗୀତ ଗାଇଲି ନା ନାଇଁ, ତମକୁ ବି ଏକା ଡ୍ୟାନ୍ସ କରିବାକୁ ପଡ଼ିବ, କର। ଗୀତ ଗାଇବା ଆଉ ଡ୍ୟାନ୍ସ ପରଫର୍ମାନ୍ସ ଦେବା ଭିତରେ ବହୁତ ତଫାତ୍ ହେଲା, କାଇଁ ଏକା ଡ୍ୟାନ୍ସ କରିବା ପାଇଁ କାହିଁକି ରାଜି ହଉନ, ଡ୍ୟାନ୍ସ ଆସୁନି। ନାଚିଥିଲେ ବା ସେଇଦିନ ଦେଖିନଥିଲ। ବାସ୍ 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 ବାସ୍, ସମସ୍ତେ ଟିକେ ଚୁପ୍ ରହ। ଆରେ ୟାଙ୍କର ପୁଣି କ'ଣ ହେଲା, ଇଏ କ'ଣ ମଝିକୁ ଆସିକି ଭାଷଣ ଦେବା ଆରମ୍ଭ କଲେଣି, ଏମିତି ପାଟିତୁଣ୍ଡରେ କିଛି ହେଇପାରିବ ନାହିଁ। ଆଗେ ଫେଣି ଯେମିତି ପରୀକ୍ଷା ଦେବା କଥା ସେମିତି ପରୀକ୍ଷା ଦେବ, ଆଉ ଯଦି ସେ ପରୀକ୍ଷାରେ ପାସ୍ କଲା ତାହେଲେ ଦୁଇ ଜଣ ଯାକ ମିଶିକି ଯାଇକି ଡ୍ୟାନ୍ସ କରିବେ।
ଫେଣି ଆମ ଖୁସି ଏତେ ସହଜ ତୁମକୁ ମିଳିଯିବ ଚାନ୍ସ ନାହିଁ। ସେଥିପାଇଁ ତୁମକୁ ନିଶ୍ଚୟ ପରୀକ୍ଷା ଦେବାକୁ ପଡ଼ିବ ଆଉ ଏଇ ପରୀକ୍ଷା ଗୋଟେ ନୂଆ ଢଙ୍ଗରେ ହବ। ନୂଆ ଢଙ୍ଗର ମାନେ କହୁଛି ମାମୁଁ, ତମେ ସମସ୍ତେ ଏ କାଚ ବଲ୍ ଭିତରେ କିଛି ଗୋଟେ ଗହଣା ରଖିବ। ଟିକେ ନଳିନ ନଳିଲ କଣ ହେଲା ରିଷି? ତମେ ଜାଣିଛ ମୁଁ ଏ ଗେମ୍ ଆଗରୁ ଦେଖିଛି। ଅଜେ, କିନ୍ତୁ ମୁଁ କାହିଁ କିଛି ବୁଝିପାରୁନି। ଓଫୋ, ତମକୁ ବୁଝିବା କିଛି ଦରକାର ନାହିଁ ବିକ୍ରେତା। ଶୁଣ, ମୁଁ ଯାହା ତମକୁ କହୁଛି ତମେ ସେ ମନ ଧ୍ୟାନ ଦେଇ ଶୁଣ। ଦେଖ, ଖୁସି ଦିଦି ଯେଉଁ ସବୁ ଜୁଏଲାରିଜ୍ ପିନ୍ଧିଛନ୍ତି ସେସବୁ ଉପରେ ଭଲସେ ନଜର ବୁଲେଇ ଆଣ। ଦେଖ ଦେଖ, ଏସବୁ ଗହଣା ନେଇକି କଣ କରିବୁ ସେ କଥା ତ କହ। ଏସବୁ ଗହଣା ଭିତରୁ ଫେଣିକୁ ଖୁସିର ଗହଣା ଖୋଜିକି ବାହାର କରିବାକୁ ପଡିବ ଆଉ ଫେଣି ଯଦି ଖୁସିର ଗହଣା ଖୋଜିକି ବାହାର କରିଦେଲେ ତାହେଲେ ଖୁସି ଆଉ ଫେଣିକୁ ଡ୍ୟାନ୍ସ କରିବାକୁ ପଡିବ ଆଉ ଫେଣି ଯଦି ଖୋଜିକି ନ ବାହାର କରିପାରିଲେ ତାହେଲେ ଏ ଗେମ୍ରେ ସେ ହାରିଗଲେ ବୋଲି ଜଣାପଡିବ। ଖୁସି, ଏଥିରେ ତୁ ତୋର କିଛି ଗହଣା ରଖ। ଫେଣିକୁ ଏତେ ସହଜରେ ବିଲକୁଲ ବି ଜିତିବାକୁ ଦେବିନି। ଫେଣି, ଏବେ ଏଥିରୁ ତମ ଉଡ୍ବି ୱାଇଫ୍ଙ୍କର ଗହଣା ଖୋଜ। ଇଏ ତ ମୋ ପାଇଁ ବହୁତ ସହଜ ରାଣି, କାରଣ ଖୁସିଙ୍କ ସବୁ ଗହଣା ମୁଁ ବହୁତ ଭଲ ଭାବରେ ଚିହ୍ନି ସାରିଛି। ବାସ୍ ଏତିକି କଥା, ଏଇଟା ତ ମୋ ବା ହାତର ଖେଳ। ଏସବୁ ଏମାନଙ୍କୁ କଣ ଖୁସି ଲାଗୁଛି କେଜାଣି? ଆଚ୍ଛା, ତାମାନେ ଏମାନେ ଆ ଭିତରେ କିଛି ନା କିଛି ଗଡ଼ବଡ଼ କରିଦେଇଛନ୍ତି ନିଶ୍ଚୟ। ଏବେ ରଖୁଛି, ତମେ ଏଠି କାଇଁ? ଆପଣଙ୍କ ରୋମାନ୍ସରେ ମୁଁ କ'ଣ ଆପଣଙ୍କୁ ଡିଷ୍ଟର୍ବ କରିଦେଲି? ରୋମାନ୍ସ? ଆରେ ସେମିତି କିଛି ନାହିଁ, ମୁଁ ଫୋନ୍ରେ ଗୋଟେ ଅର୍ଜେଣ୍ଟ କଥା ହେଉଥିଲି, ସେଇଟାକୁ ତମେ ରୋମାନ୍ସ ଭାବୁଛ? ତମେ ଯାହା ଭାବୁଛ ମୁଁ ସେମିତି ନୁହଁ। ତାମାନେ ଆପଣ ଏବେ କୌଣସି ଝିଅ ସହିତ କଥା ହେଉନଥିଲେ? ଝିଅ ଝିଅ ସହିତ ମୁଁ କାହିଁ କଥା ହେବି? ଆକ୍ଚୁଆଲି ଗୋଟେ ଝିଅ ମୋତେ ବହୁତ ଡିଷ୍ଟର୍ବ କରୁଥିଲା, ମୁଁ ତାକୁ ଗାଳି କରୁଥିଲି, ତାକୁ ରୋମାନ୍ସ କରନ୍ତି। ଆଚ୍ଛା, ତା ମାନେ ସେଦିନ କ୍ୟାଫେରେ ସେ ଝିଅ ଆପଣଙ୍କୁ ଜୋର ଜବରଦସ୍ତି ନେଇ ବସେଇ ଦେଇଥିଲା ନାଇଁ? କାଫେ? କୋଉ କାଫେ? ମୁଁ ସବୁ ଦେଖିସାରିଛି ରାଘବ ବାବୁ, ଆଉ ଆପଣ ସେଦିନ କ୍ୟାଫେରେ ସେ ଝିଅକୁ କେତେ ସୁନ୍ଦର ସୁନ୍ଦର କଥା କହି ଲାଇନ ମାରୁଥିଲେ ସେସବୁ ମଧ୍ୟ ଶୁଣିସାରିଛୁ। ତମେ କୁଆଡେ ଯାଉଛ? ଗୋଟେ ମିନିଟ୍ ଆସୁଛି। ଫେଣି, ଫେଣି ତମେ ଏଠି? ମୁଁ ଆପଣଙ୍କର ମନର କଥା ବୁଝିପାରୁଛି ମାମୁଁ। ଖୁସିଙ୍କୁ ଆପଣ ଏତେ ସ୍ନେହ ଦେଇକି ବଢ଼େଇଛନ୍ତି ନା,
ସେଥିପାଇଁ ଆପଣଙ୍କ ଆଖିରେ ଲୁହ ଆସିବାଟା ତ ସ୍ୱାଭାବିକ କଥା। ହେଣି ଓ ଖୁସିକୁ ତମେ ସବୁଦିନ ଖୁସିରେ ରଖିବ। ଓ ଖୁସି ମୋ ଦୀପିକାଠୁ କିଛି କମ୍ ନୁହଁ। ଜାଣିଛ ଫେଣି, ଯେଉଁଦିନ ମୋ ଖୁସି ପ୍ରଥମେ ଖନେଇ ଖନେଇ ମାମୁଁ ବୋଲି ମୋତେ ଡାକିଥିଲା, ସେଇଦିନ ମୁଁ ଭାବି ନେଇଥିଲି ମାଠୁ ଭଳି ଅଧିକ ଦାୟିତ୍ୱ ତା ପାଇଁ ମୋର। ମୁଁ ଖୁସିକୁ ବହୁତ ଭଲରେ ରଖିଥିଲି ଫେଣି, ହେଲେ ତାର ସବୁ ଖୁସି ଆଜି ତମରି ହାତରେ ଟେକି ଦଉଛି। ଆପଣ ଜମା ବି ଚିନ୍ତା କରନ୍ତୁନି ମାମୁଁ, ମୁଁ ଖୁସିଙ୍କୁ କେବେ ବି ତଳକୁ ପଡ଼ିବାକୁ ଦେବିନି, ମୁଁ ତାଙ୍କୁ ବହୁତ ଖୁସିରେ ରଖିବି, ନିଜ ଜୀବନଠୁ ବି ଅଧିକା ତାଙ୍କୁ ଭଲ ପାଇବି। ଆସନ୍ତୁ ମାମୁଁ। ଭିଲିଆନରୁ ହିରୋ ହେଇଗଲେଣି ତ, ସାକ୍ରିଫାଇସିଂ ହିରୋ, କାହିଁକି ନା ଇଏ ଏଠିକି କ'ଣ ପାଇଁ ଆସିଥିଲା ସେ କଥା ତ ପୁରା ପୁରୀ ଭୁଲିଗଲାଣି, ନହେଲେ ଯିଏ ଟଙ୍କା ପାଇଁ ପାଗଳା କୁକୁରଙ୍କ ଭଳି ଡହଳ ବିକଳ ହେଇ ବୁଲୁଥିଲା ସିଏ ଆଜି ହଠାତ୍ ଏମିତି ବରଫ ଭଳି କାଲୁଆ କେମିତି ପାଲଟିଗଲା। ନା ନା, ମୋତେ ତ କିଛି ଠିକ୍ ଠାକ୍ ଲାଗୁନି, କିଛି ନା କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି। ସେ ମୋଟି ଆଉ ୟା ଉପରେ କୌଣସି ଯାଦୁ ବିଦ୍ୟା ପ୍ରୟୋଗ କରିନି ତ? ଖୁସି ଏବେ ହାତ ଦେଖା ମେହେନ୍ଦି ଛଡ଼େଇଦେବା। ହଁ ମାମା କୁହ। ମୋବାଇଲ ନେଇଯା, ଖୁସି ଦିଦି ହାତର ମେହେନ୍ଦିର ଫଟୋ ଉଠେଇକି, ତା ହାତର ମେହେନ୍ଦି କେତେ ଗାଢା ହେଇଛି ସେ କଥା ସମସ୍ତଙ୍କର ମନେ ରହିବା ଦରକାର। ଠିକ୍ ଅଛି ମାମା। ଏବେ ତ ତୋ ହାତର ମେହେନ୍ଦି ରଙ୍ଗ ଦେଖିବା ପରେ ତୋ ମୁହଁରେ କେତେ ଖୁସି ଆସୁଛି ତାକୁ ଦେଖିବାରେ ମଜା ଆସିବ। ଖୁସି ଖୁସି ଦିଦି, ତମ ହାତ ଦେଖେଇଲ, ଗୋଟେ ଫଟୋ ନେବି। ଆରେ ଦେଖ ଦେଖ, ଖୁସିର ହାତର ମେହେନ୍ଦିଟା ବିଲକୁଲ ପାଚିନି। ହଁ ହଁ, ପାଚିଥିଲେ ତ ଖଇରିଆ ରଙ୍ଗ ଦେଖାଯାଇଥାନ୍ତା, ଏ ତ ବିଲକୁଲ କମଳା ରଙ୍ଗ ଦେଖାଯାଉଛି। ପତିକୁ କାନି ପଳନ୍ତରେ ବାନ୍ଧିକି ରଖିଥିବୁ ଖୁସି, ଏମିତି ନ ହଉ ସିଏ କେତେବେଳେ ଖୁରିକିନା ଉଡ଼ିକି ଚାଲିନୁ ଯାଉ। ମାମା ଲାଗୁଛି ମୋଟିର ଭାଗ୍ୟଟା ପୁରା ପୋଡ଼ା, ତା ନହେଲେ ତା ହାତର ମେହେନ୍ଦିଟା କ'ଣ ଏମିତି ଫିକା ପଡ଼ିଥାନ୍ତା। ତୁ ଏକଦମ ଠିକ୍ କହିଛୁ ଦୀପିକା, ନାଁଟା ସିନା ଖୁସି ପାଇଛି ହେଲେ ତା ଜୀବନରେ ଖୁସି କେବେ ନାହିଁ।
मामा केते सुंदर हिचे ए साड़ीटा एटा करण को फेवरेट कलर ना मैं साड़ी बिक्री से अच्छी नना कौन हला साड़ी बिक्री है ना तुम मन को हम सारे खेलु छ हां एटा दुकान टी दुकान को गोरा खासीबे आ तुम कहबो को ना बिक्री है जाई छी अरे कोठी केमिटी बिक्री हला मो झियो त ए संगे संगे देखिला देखु देखु बिक्री हो गला देखो मु बेसी किछ कहियौ जाउ नै कहिना साड़ी त मो झियो पसंद आछ जाई छी एटा काम करो मु तुमको ठीक रे जानी छी सेइत पे तुम कहौ छी माने अध्य पैसा नउ चाहौ छौ त देबे देबे मैम कथा टंका पकरे नै ए साड़ी बिक्री है सरची बिक्री हेतिबा साड़ी आमे आपनु केमि दे परिबु अच्छा ताले साड़ीटा बिक्री हे जाई छी अच्छा की साड़ीटा नै छी कहला नै जदी हबो मु ता सारे कथा हे छी सेई मैडम नै छी चूड़ीदार पिंची तो हां अच्छा ठीक अछि एक्सक्यूज मी नहीं जिया तमे से साड़ी टा किनी छ माने तमे ताको चॉइस कर छ हां कोन लागि नहीं माने कथा कोन की से साड़ी टा मो झियो को पसंद आसी जाई छि अन्य को साड़ी पसंद करनी तो ताहले मो झियो से साड़ी टा नहीं जांदा नहीं माने सेंती नु तमे जति किरे किणी छ तारो डबल मु देबी देखन तो मु आपन को से साड़ी टा निश्चय दे दे थांदी किंतु से साड़ी टा मो भाभी स्वामी को बहुत पसंद आछि से मु पई पसंद कर चंदी सेति पई लव मैरिज करू चंदी आपन बहुत कष्ट रे जाओ तमरो बहुत बड़ भाग्य एमितिरे तो अनेक जण भलो पांती किंतु भलो पाई बाहा हबा भाग्य रे थिले मिले।